ବେଙ୍ଗଲରେ ଏଥର କାଣ୍ଟେ କି ଟକର, ଟିଏମ୍ସି ବିଜେପି ମଧ୍ୟରେ ଜୋରଦାର ଫାଇଟ୍, ବଦଳି ପାରେ କି ବେଙ୍ଗଲ ଫଳାଫଳ, ଏକ୍ଜିଟ୍ ପୋଲ୍ର ଆଗୁଆ ଆକଳନ। ବେଙ୍ଗଲରେ ଚଳିତ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ବିଜେପି, ଏନେଇ ଫଳାଫଳ ପୂର୍ବରୁ ଜନମତକୁ ନେଇ କରାଯାଇଥିବା ଏକ୍ଜିଟ୍ ପୋଲ୍ କହୁଛି। ରିପବ୍ଲିକ୍ ସିଏନ୍ଏକ୍ସର ଆକଳନ ଅନୁସାରେ ପଶ୍ଚିମବଙ୍ଗରେ ବିଜେପିକୁ 138ରୁ 148 ଆସନ ମିଳିବାକୁ ଥିବାବେଳେ ମମତାଙ୍କ ଟିଏମ୍ସିକୁ 128ରୁ 138 ଆସନ ମିଳିବ। ସେହିପରି କଂଗ୍ରେସ ଏବଂ ସିପିଏମ୍ ମେଣ୍ଟକୁ 11ରୁ 21 ଏବଂ ଅନ୍ୟାନ୍ୟ ଦଳ ଖାତା ଖୋଲିପାରିବେ ନାହିଁ। ସେପଟେ ଆଜି ବେଙ୍ଗଲର ଅଷ୍ଟମ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବିଭିନ୍ନ ଜାତୀୟ ଗଣମାଧ୍ୟମ ପକ୍ଷରୁ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ରେ ଏପରି ଆକଳନ କରାଯାଇଛି। ଏକ୍ଜିଟ୍ ପୋଲ୍ରେ ମମତାଙ୍କୁ ସରକାର ଗଠନ ପାଇଁ ପୂର୍ଣ୍ଣ ବହୁମତ ମିଳିବା ଉପରେ ଆଶଙ୍କା ପ୍ରକାଶ ପାଇଥିଲେ ମଧ୍ୟ ସମସ୍ତଙ୍କ ନଜର ଏବେ ମେ 2 ଉପରେ ରହିଛି, କାରଣ ମେ 2 ଭୋଟ୍ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ବେଙ୍ଗଲ ବିଧାନସଭା ଆସନ ସଂଖ୍ୟା 294, ହେଲେ 2 ଆସନର ଭୋଟ୍କୁ ସ୍ଥଗିତ ରଖାଯାଇଛି। ତେବେ 292 ଆସନ ପାଇଁ ମତଦାନ ଶେଷ ହୋଇଛି, ତେଣୁ ଏଠାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 147। 2016 ଟିଏମ୍ସି 211 ଆସନ ଜିତିଥିବା ବେଳେ ବିଜେପି ମାତ୍ର 3, ବାମପନ୍ଥୀ ମେଣ୍ଟ 32 ଏବଂ ଅନ୍ୟାନ୍ୟ ଦଳ 48 ଆସନ ଜିତିଥିଲେ। ସେହିପରି ଟାଇମ୍ସ ନାଓର ସର୍ଭେ ଅନୁସାରେ ଟିଏମ୍ସିକୁ 158 ଆସନ ମିଳିବ, କଂଗ୍ରେସ ଓ ବାମପନ୍ଥୀ ମେଣ୍ଟକୁ 19 ଓ ବିଜେପି ମେଣ୍ଟ 115 ଆସନ ପାଇବ, ଅନ୍ୟାନ୍ୟ ଦଳ ଖାତା ଖୋଲିପାରିବେ ନାହିଁ। ଏବିପି ନ୍ୟୁଜ୍ ସି ଭୋଟର ଏକ୍ଜିଟ୍ ପୋଲ୍ରେ ଟିଏମ୍ସିକୁ 152ରୁ 164 ସିଟ୍ ଏବଂ ବିଜେପିକୁ 109ରୁ 121 ସିଟ୍, ସେହିପରି କଂଗ୍ରେସ ଏବଂ ବାମପନ୍ଥୀ ମେଣ୍ଟକୁ 14ରୁ 25 ଆସନ ମିଳିବ। ଏଠାରେ ଅନ୍ୟାନ୍ୟ ଦଳ ମଧ୍ୟ ଖାତା ଖୋଲିପାରିବେ ନାହିଁ। ବେଙ୍ଗଲରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 147, ତେଣୁ ଏଠାରେ କିଏ ସରକାର ଗଢ଼ିବ ତାହା ଏବେ ଆଶଙ୍କାରେ। ଜନକୀ ବାତ୍ରେ ଟିଏମ୍ସିକୁ 104ରୁ 121, ବିଜେପିକୁ 162ରୁ 185, ବାମପନ୍ଥୀ ମେଣ୍ଟକୁ 3ରୁ 9 ଏବଂ ଅନ୍ୟାନ୍ୟ ଦଳ ଆସନ ପାଇବେ ନାହିଁ ବୋଲି କୁହାଯାଉଛି। ସେହିପରି ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ ଅନୁଯାୟୀ ମମତାଙ୍କ ଟିଏମ୍ସି 158, କଂଗ୍ରେସ ମେଣ୍ଟ 15, ବିଜେପି 122 ଆସନ ଜିତିବ ବୋଲି ଆକଳନ କରାଯାଉଛି। ତେବେ ଏଥର ବେଙ୍ଗଲରେ ଖେଳା ହେବେ ନା ପରିବର୍ତ୍ତନ ହେବେ, କାହାର ମୁଣ୍ଡରେ ହାତୀ ସୁନାକଳସ ଢାଳିବ, 8 ପର୍ଯ୍ୟାୟର ନିର୍ବାଚନ ପରେ ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଇଭିଏମ୍ ମେସିନ୍ରେ ଜନସାଧାରଣଙ୍କ ମତ କଏଦ ହୋଇଛି, ଏବେ ଅପେକ୍ଷା ମେ 2। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।